ନାହାନ୍ତି ଆବଶ୍ୟକ ଡାକ୍ତର। ଦୀର୍ଘ ଦିନରୁ ଖାଲି ପଡିଛି ମେଡିସିନ ସ୍ପେଶାଲିଷ୍ଟ ପଦ। ବରଗଡ଼ ଜିଲ୍ଲା ପଦ୍ମପୁର ହସ୍ପିଟାଲରେ ଏ ଅବ୍ୟବସ୍ଥା। ସଠିକ୍ ଭାବେ ଚିକିତ୍ସା ମିଳୁନଥିବା ଅଭିଯୋଗ କରିଛନ୍ତି ରୋଗୀ। 50 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ରାଜ୍ୟ ସରକାରଙ୍କ ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ଏଠାରେ ବିଭିନ୍ନ ଅସୁବିଧା ରହିଥିବା ବେଳେ ହଇରାଣ ହେଉଛନ୍ତି ରୋଗୀ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ହେଲା ଲିଫ୍ଟ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ଶୌଚାଳୟର ଅବସ୍ଥା ତ ନ କହିବା ଭଲ। ଗର୍ଭବତୀ ମହିଳା ଶୌଚ ପାଇଁ 4 ନମ୍ବର ମହଲାରୁ 2 ନମ୍ବର ମହଲାକୁ ଓହ୍ଲାଇ ଆସିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ସରକାରୀ ଚିକିତ୍ସାଳୟର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପେସେଣ୍ଟ ଆଣିଲା ବେଳେ ବି ସେ ଷ୍ଟ୍ରେଚର୍ରେ ଅନା ହେଉଛେ, ନେଲେ ହୁଇଲ୍ ଚେୟାର୍ରେ ଅନା ହେଉଛେ। ଯେନ୍ ପେସେଣ୍ଟ ଚାଲିପାରୁଛେ ତ ଚାଲିକିରି ଆସୁଛେ। ଲିଫ୍ଟ ଚଢ଼ୁଥିଲେ ଆସବାର୍ ଯିବାର ସୁବିଧା ହେତା। ଲିଫ୍ଟଟା ଯେତିକି ଜଲ୍ଦି ଚାଲିଲା ଭଲ ଟିକେ ହେତା। ବହୁତ ଅସୁବିଧା ହେଉଛେ। ସିଡ଼ିରେ ତ ଡେଲିଭରି ମାନେ ଆକ୍ଚୁଆଲି ସିଡ଼ିରେ ଚଢ଼ି ନାଇଁ ପାରନ୍, ସେଠି ଆଉ ବି ପଡ଼ିଆ ସିଡ଼ିରେ ଯଦି କି ଗୋଟେ ଯଦି ଖଲ୍ଡି ଖୋଲିଲା ଗଲା ବେଳେ ସେଟା ମାଆକେ ବି ଅସୁବିଧା ଆଉ ତାର ପିଲାକେ ବି ଅସୁବିଧା। ଆଉ ସେଆଡ଼ୁ ଯେନ୍ 3 ନମ୍ବର ଫ୍ଲୋର୍କେ ଯେନ୍ ଆସୁଛନ୍, 2 ନମ୍ବର ଆବାର ତ ମହା ମୁସ୍କିଲ୍। ସେଟା ସାଙ୍ଗେ 3 ନମ୍ବର ନିକେ ସାଙ୍ଗେ ଧରିକରି ଆସିଲେ ଯାଇ ସାରି ଆସି ହେଉଛି ବୁଝିଲେ। ପୁରା ଆମର ମ୍ୟାଡ଼ାମ୍ ବିଶ୍ୱାସ ନିକର ଆପଣ ହେନା ପ୍ୟାଣ୍ଟ ଟିକେ ପିଲେ 2 ନମ୍ବର ସିଡ଼ିନ ତଗଲେ ଯାକ ଆଚ ଡେଲିଭରି ଲୋକନ୍ ଆସିଦିଆ ଆଣିଲେ ବେଳେ ସେଆଡ଼ୁ ତ 72-74ଟା ସିଡ଼ି ପଡ଼ିଯାଉଛେ 3 ନମ୍ବର ଫ୍ଲୋର୍କେ। ଏତକି ସିଡ଼ି ଚଢ଼ିବି ନୁହେଁ ଆମେ ୟମ୍ ଲୋକ ତ ସିଡ଼ି ଆନା ଜାନ ହେବା ଲାଗି ମହା ମୁସ୍କିଲ୍ ଲାଗିଯାଉଛେ। ଆଉ ସେ ଡେଲିଭରି ମାନେ ଏତିକି ଆନା ଜାନ କରିପାରିବେ କେନ୍ କାମ ପଡ଼ିଲେ ସେମାନଙ୍କୁ କେନ୍ ବ୍ଲଡ଼ ଟେଷ୍ଟ କଲା ତେଲ କହୁଥିବା କରୁଛି ଯେନ୍ତା ଲାଗି। ଅନ୍ୟପଟେ ଏସ୍ଡିଏମ୍ଓ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ଲିଫ୍ଟ ମରାମତି ପାଇଁ ଉକ୍ତ କମ୍ପାନୀକୁ କୁହାଯାଇଛି ତୁରନ୍ତ କାର୍ଯ୍ୟକ୍ଷମ ହେବ ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀ ସହ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ପ୍ରତିଶ୍ରୁତି ଦେଇଛନ୍ତି। ମୁଇଁ ତ ମେ ମାସରେ ଜଏନ୍ କଲି, ତାର ପରେ ପରେ ମୁଁ ଯେତେବେଳେ ଦେଖିଲି ଲିଫ୍ଟଟା ସବୁବେଳେ ଇରେଗୁଲାର ହେଲା ଏବଂ ଅଚଲ ହେଲା, ମୋର ପହିଲା କାମ ଥିଲା ମୁଁ ମୋର ଉପରିସ୍ଥ କର୍ମକର୍ତ୍ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଆମେ ଯେନ୍ କମ୍ପାନୀ ଏଇଟା ଆମକୁ ଲିଫ୍ଟ ସାଜବା କଥା ତାହାକେ ଆମେ ଯେତେବେଳେ ଯୋଗାଯୋଗ କଲୁ ଆମେ ଜାଣିବାକେ ପାଇଲୁ ଯେ ଏଇଟା GED ଡିପାର୍ଟମେଣ୍ଟ କରବେ। ତେଣୁ GED ଡିପାର୍ଟମେଣ୍ଟକେ ଯେତେବେଳେ ଆମେ ମାନେ ତାଙ୍କ ସହିତ ଆମେ ଯୋଗାଯୋଗ କଲୁ, ସିଏ ଆଣିଲେ ଥରେ ଦୁଇ ଥର ରିପେୟାର କଲେ କିନ୍ତୁ ଲିଫ୍ଟଟା ଭଲ କରି ନାଇଁ ଚଲଲା। ତେଣୁ ଆମେ ବାରମ୍ବାର ଯେତେବେଳେ ଦୃଷ୍ଟି ଆକର୍ଷଣ କରାଗଲା ଜଣାଗଲା ଯେ ଯେନ୍ କମ୍ପାନୀ ଏଇଟା ଲିଫ୍ଟକେ ପୁରା ରିପେୟାର କରବାର କଥା ସେ କମ୍ପାନୀ ଠିକ୍ ହିସାବରେ ସର୍ଭିସ୍ ଦେଇ ନାଇଁ ପାରିଲା। ତେଣୁ ବର୍ତ୍ତମାନ GED ସେଟାକେ ଆଉ ଗୋଟେ କମ୍ପାନୀକେ ଦେଇଛନ୍ ଏବଂ ବହୁତ ସର୍ଟଲି ବହୁତ ଶୀଘ୍ର ଆମର ଲିଫ୍ଟଟା ଚଳବା। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ମେଡିକାଲ ଗଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଆଉ ସବୁ ଜାଣି ମେଡିକାଲ କର୍ତ୍ତୃପକ୍ଷ ଓ ସ୍ୱାସ୍ଥ୍ୟ ବିଭାଗ ନୀରବ ରହିବାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।